ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ କ୍ୟାମେରାରେ ରେକର୍ଡ ହୋଇଥିବା ଭଗବାନ ଗଣେଶଙ୍କର କିଛି ଚମତ୍କାରିତା ଦେଖିବା, ଯାହାକୁ ଦେଖିଲେ ବିଶ୍ୱାସ ହୋଇଯିବ ଭଗବାନ ସତରେ ଅଛନ୍ତି। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମ୍ବର 1, ଟିକେ ଭଲରେ ଦେଖନ୍ତୁ ଭଗବାନ ଗଣେଶଙ୍କୁ। ଆପଣଙ୍କୁ କ'ଣ ଲାଗୁଛି? ଇଏ କ'ଣ ଭଳି ଲାଗୁଛି? ଭଗବାନ ଗଣେଶ ଜନ୍ମ ନେଇଛନ୍ତି। ଅସଲରେ ଗଣେଶଙ୍କର ଏକ ମୂର୍ତ୍ତି। ଏ ମୂର୍ତ୍ତିକୁ ଏମିତି ବନା ହୋଇଛି, ଯେମିତି ଲାଗୁଛି ଭଗବାନ ଗଣେଶ ଜନ୍ମ ନେଇଛନ୍ତି ଶିଶୁ ରୂପରେ। ଏ ଭିଡ଼ିଓ କିଛି ଲୋକ ଏଡିଟିଂ କରି ଏମିତି କରିଛନ୍ତି, ଯେମିତି ସତରେ ଭଗବାନ ଅନାଉଛନ୍ତି। ନମ୍ବର 2, ସାଙ୍ଗମାନେ, ଏ ଭିଡ଼ିଓ ରୁଦ୍ର ପୂଜା କଲା ସମୟର। ରୁଦ୍ର ପୂଜା କଲା ସମୟରେ ଏ ଭିଡ଼ିଓ ରେକର୍ଡ ହୋଇଛି। ଏ ଭିଡ଼ିଓରେ ଥାଳି ଉପରେ ଏକ ଶିବଲିଙ୍ଗ ଆଉ ଗଣେଶଙ୍କୁ ରଖା ହୋଇଛି। ପୂଜା କଲା ସମୟରେ ଶିବଲିଙ୍ଗ କେମିତି ଭାଇବ୍ରେଟ୍ ହେଉଛି, ଏଥିରେ ଦେଖନ୍ତୁ। କେମିତି ଗଣେଶଙ୍କର ମୂର୍ତ୍ତି କେମିତି ପୂଜାରୀ ଧରିଲା ସମୟରେ କ୍ୟାମେରା ସାମ୍ନାକୁ ବୁଲି ପଡୁଛନ୍ତି। ନମ୍ବର 3, ସାଙ୍ଗମାନେ, ଏ ଭିଡ଼ିଓ 6 ବର୍ଷ ପୂର୍ବର, ଯେତେବେଳେ ବିସର୍ଜନ ପାଇଁ ଭଗବାନ ଗଣେଶଙ୍କୁ ପୂଜା କରାହେଉଥିଲା। ସେହି ସମୟରେ ଭଗବାନ ଗଣେଶ କେମିତି ଲୋକଙ୍କ ଭିତରେ ଖସି ପଡୁଛନ୍ତି। ବେଶୀ ଆଶ୍ଚର୍ଯ୍ୟ କଲା ଭଳି କଥା, ଏତେ ବଡ଼ ମୂର୍ତ୍ତି ଖସି ପଡ଼ିଲା ପରେ ମଧ୍ୟ କୌଣସି ଲୋକଙ୍କର କିଛି କ୍ଷତି ହୋଇନାହିଁ। ଯଦି ମନରେ ଭକ୍ତି ଅଛି, କମେଣ୍ଟରେ ଜୟ ଗଣେଶ ଲେଖିବେ। ନମ୍ବର 4, ଏ ଭିଡ଼ିଓ ଗଣପତିଙ୍କର ବିସର୍ଜନ ସମୟର। ଏ ଭିଡ଼ିଓରେ କିଛି ଲୋକ ପାଣିରେ ଗଣପତି ବାପାଙ୍କୁ ବିସର୍ଜନ କରୁଥିଲେ। ହଠାତ୍ ଜୋରରେ ପାଣି ଆସିଥିଲା। ଗଣପତି ବାପାଙ୍କର ମୂର୍ତ୍ତି ପାଣିରେ ବୁଡ଼ିବା ବଦଳରେ ଭାସୁଥିଲେ। ସେଠାରେ ବିସର୍ଜନ କରୁଥିବା ଲୋକଙ୍କର କହିବା କଥା କି ଗଣପତି ବାପା ଆମକୁ ଛାଡ଼ି କରି ଯିବା ପାଇଁ ଚାହୁଁନାହାନ୍ତି। ଆପଣମାନେ ଦେଖିପାରୁଥିବେ। ନମ୍ବର 5, ସାଙ୍ଗମାନେ, ଏ ଭିଡ଼ିଓକୁ ପ୍ରଭୁ ଗଣେଶଙ୍କ ଆରତୀ ସମୟରେ ରେକର୍ଡ କରାହୋଇଥିଲା। ଦେଖିପାରୁଥିବେ, ଗଣେଶଙ୍କର ଉପରେ ମୂଷା ଆଉ ସାପ ରହିଛନ୍ତି। ମୂଷାମାନଙ୍କୁ ସାପ କାମୁଡ଼ୁ ନାହିଁ। ବେଶୀ ଆଶ୍ଚର୍ଯ୍ୟ କଲା ଭଳି କଥା କି ସେ ମୂଷାମାନେ ସେ ସାପକୁ ମଧ୍ୟ ଡରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ। ଏସବୁ ଭିଡ଼ିଓ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଯଦି ଭଗବାନ ଗଣେଶଙ୍କୁ ଭକ୍ତି କରନ୍ତି, କମେଣ୍ଟରେ ଜୟ ଗଣେଶ ଲେଖିବାକୁ ଅନୁରୋଧ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।